କଥାରେ ଅଛି 12 ମାସରେ 13 ପର୍ବ, କିନ୍ତୁ ଏମିତି ହିସାବ କଲା ବେଳକୁ 13 ପର୍ବ ନୁହଁ, କେତେ ଗୁଡ଼ାଏ ପର୍ବପର୍ବାଣି ଅଛି। ଆଉ କାହା ଗାଁ କଥା କହିପାରିବିନି, କିନ୍ତୁ ଆମ ଗାଁରେ ତ କେତେ କେଉଁ ପୁଣ୍ୟପର୍ବାଣି କେତେ ମେଳନ ଅଛି। ମୁଁ ଏବେ ଯେଉଁ ମେଳନକୁ ଆସିଛି ଏଇଟା ହେଉଛି ଧବଳେଶ୍ୱର ମେଳନ। ଆମେ ଗାଁରେ ରହୁ ସତ, କିନ୍ତୁ ଆମେ ମୂର୍ଖ ନୁହଁ। ହଁ, ସହର ତୁଳନାରେ ଆମ ଗାଁ ଛୋଟ ହୋଇପାରେ ସତ, ସହରର ଜୀବନଶୈଳୀ ଆମକୁ ଅଣନିଶ୍ୱାସୀ କରିଦିଏ। ସେଥିପାଇଁ ଆମେ ଆମ ଗାଁରେ ହିଁ ଖୁସିରେ ରହିଥାଉ। ସାଙ୍ଗମାନେ, ମୋ ନାଁ ପୁଷ୍ପାଞ୍ଜଳି। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମେଳା ଭିତରେ ମୋତେ ଏଇ ଦୁଇଟି ଫଟୋ ବହୁତ ଭଲ ଲାଗିଥିଲା। ତାପରେ ଆମେ ଗାଁ ମେଳନରେ ଚାଟ୍ ଖାଇଥିଲୁ ଏବଂ ମୋର ଛାତ୍ର ରୁଦ୍ର, ସିଏ ଖାଉଥିଲା ଚାଉମିନ୍। ସତରେ ସାଙ୍ଗମାନେ, ଏ ବିଦେଶୀ ପରମ୍ପରା ଓ ଖାଦ୍ୟ ଆମ ଗାଁକୁ ନଷ୍ଟ କରିଦେବ। ଯେଉଁଠି ଚାଉମିନ୍ ହେଉଛି ଏକ ଚାଇନା